ଦୈବ ସାଜିଲା ଦାଉ, ଦୁର୍ବିସହ ହୋଇପଡ଼ିଲା ଜୀବନ। ଦୁର୍ଘଟଣାରେ ଘରର ମୁରବୀଙ୍କ ମୃତ୍ୟୁ ପରେ ବଦଳିଗଲା ପରିସ୍ଥିତି, ଛାରଖାର ହୋଇଗଲା ପରିବାର। ଅଭାବ ଅନଟନରେ ମା ସମେତ ତିନି ଝିଅକୁ ବଞ୍ଚିବାକୁ ନିୟତି କରିବାକୁ ପଡ଼ୁଛି ସଂଘର୍ଷ। ଏହି ହେଉଛି ଯାଜପୁର କୋରାଇ ବ୍ଲକ ରଣପୁର ପଞ୍ଚାୟତର ତୋରନ୍ଦା ଗ୍ରାମର ନିରଞ୍ଜନ ସାହୁଙ୍କ ପରିବାର। ପରିବାର କହିଲେ ପତ୍ନୀ ରୀନା ଓ ତିନି ଝିଅଙ୍କୁ ନେଇ ନିରଞ୍ଜନଙ୍କ ସହ ହସ ଖୁସିର ସଂସାର। ସେ ଜଣେ ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ସୀମିତ ରୋଜଗାରରେ ହସ ଖୁସିରେ ଚାଲୁଥିଲା ତାଙ୍କ ସଂସାର। ବର୍ଷେ ତଳେ ନିଜ ଗାଁ ନିକଟରେ ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ନିରଞ୍ଜନଙ୍କ ମୃତ୍ୟୁ ଘଟିଲା। ସେଦିନଠୁ ନିରଞ୍ଜନଙ୍କ ପରିବାର ଉପରେ ଘଟିଗଲା ଦୁଃଖର କଳାବାଦଲ। ତିନି ତିନିଟି ଝିଅଙ୍କ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଅଧାରେ ରହିଗଲା। ରହିବାକୁ ନା ଘର ଅଛି, ନା ଖାଇବାକୁ ଅଛି ଦିଓଳି ଦୁଇ ମୁଠା ଦାନା। ସାହି ପଡ଼ିଶା ଓ ବନ୍ଧୁ ବାନ୍ଧବଙ୍କ ସାହାଯ୍ୟରେ ଏବେ ଚାଲିଛି ପରିବାର। ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛି ପୁରା ପରିବାର। ଆମେ ଏଇ ଦୁଃଖ କଷ୍ଟରେ ଚଳୁଛୁ, ଘର ନାହିଁ, ଦୁଆର ନାହିଁ, ପାଣି ପଡ଼ୁଛି ଘରେ, ବର୍ଷା ପକାଇଲେ ପାଣି ପଡ଼ୁଛି, ଦିନେ ଖାଇଲେ ଦିନେ ଉପାସ ରହୁଛୁ, ପିନ୍ଧିବା ପାଇଁ ବି ନାହିଁ, ଏଇଭଳିଆ ପରିସ୍ଥିତିରେ ଚଳୁଛୁ। ଆଉ ଯଦି ଆପଣ ସରକାରକୁ ଏତିକି ଅନୁରୋଧ କରୁଛି ଯେ କିଛି ଆମକୁ ସାହାଯ୍ୟ କଲେ ମୁଁ ଟିକେ ଭଲରେ ରୁହନ୍ତି, କି ଛୁଆମାନେ ଭଲରେ ରୁହନ୍ତି। ମୁଁ ଏବେ ଭଲ ନମ୍ବର ରଖି ମେଟ୍ରିକ୍ ପାସ୍ କରୁଛି, ମୋର 570 ଅଛି। ମୁଁ ଚାହୁଁଛି କି ମୁଁ ଆହୁରି ଅଧିକ ପାଠ ପଢ଼ିବି ଏବଂ ମୁଁ ଭଲ ଚାକିରି ଖଣ୍ଡେ କରିବି। ସରକାରଙ୍କୁ ଏତିକି ନିବେଦନ କରୁଛି କି ଆମର ଯେଉଁ ଘର ଖଣ୍ଡେ ଅଛି ସେଠି ଆମେ ମଧ୍ୟ ରାତିରେ ଯେଉଁ ବର୍ଷା ପାଣିରେ ଆମେ ମଧ୍ୟ ସେ ଘରେ ମଧ୍ୟ ରହିପାରୁନୁ, ସେଠି ପାଣି ରାତି ସାରା ଅନିଦ୍ରା ମଧ୍ୟ ରହିବାକୁ ପଡ଼ୁଛି। ଆମକୁ ସରକାରଙ୍କୁ ଏତିକି ନିବେଦନ କରୁଛି ଆମ ଘର ଖଣ୍ଡେ ଦିଅନ୍ତୁ ଏବଂ ମୋତେ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ନିରଞ୍ଜନ ଗଣଶିକ୍ଷକ ଭାବେ କାର୍ଯ୍ୟ କରି ଯାହା ରୋଜଗାର କରୁଥିଲେ ସେଥିରେ ହସ ଖୁସିରେ ତାଙ୍କ ସଂସାର ଚାଲୁଥିଲା। ହେଲେ ତାଙ୍କ ମୃତ୍ୟୁ ପରେ ଆଜି ପରିବାରର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତିନୋଟି ଝିଅ ପାଠ ପଢ଼ୁଛନ୍ତି, ନିକଟରେ ବଡ଼ ଝିଅ ଭଲ ନମ୍ବର ରଖି ମ୍ୟାଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଆଗକୁ ପଢ଼ିବାକୁ ସାହସ କରିପାରୁନାହାନ୍ତି। ଯେଉଁଠି ରହିବା ପାଇଁ ଘର ଖଣ୍ଡେ ନାହିଁ, ଦିଓଳି ଦୁଇ ମୁଠା ଖାଇବାକୁ ଦାନା ନାହିଁ, ସେ କ୍ଷେତ୍ରରେ ପାଠପଢ଼ାକୁ କିଏ ବା ପଚାରେ। ଏଭଳି ଏକ ଅସହାୟ ପରିବାରକୁ ସରକାର ସାହାଯ୍ୟ କରିବା ନିମନ୍ତେ ଗ୍ରାମବାସୀମାନେ ମଧ୍ୟ ଦାବି ଜଣାଇଛନ୍ତି। ସେପଟେ ଏହାର ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇଦେବେ ବୋଲି କହିଛନ୍ତି କୋରେଇ ପିଟିଓ। ବହୁତ ଅସୁବିଧାରେ ସେମାନେ ତିନୋଟି ଝିଅକୁ ନେଇକି ଜଣେ ବିଧବା ସ୍ତ୍ରୀ ଲୋକ ଚଳିବା ନିହାତି ଅସୁବିଧା। ଘର ତ ଦେଖୁଛନ୍ତି ଚାଳ ଘର, ଏପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ବି ମିଳିନାହିଁ। ତା'ପରେ ଛୁଆ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସୁବିଧା ନାହିଁ ପଢ଼ିବା ପାଇଁ ବା ସହାୟତା କିଛି ପାଇବାର ସେମିତି ସୁଯୋଗ ନାହିଁ। ଏହିସବୁ ଅସୁବିଧା ଭିତରେ ବହୁତ କଷ୍ଟରେ ସେ ପ୍ରତିପୋଷଣ କରୁଛନ୍ତି ପିଲାମାନଙ୍କୁ। ଏଠି କୁହାଯାଇପାରେ ଯେ ଯେତେବେଳେ ଆମର ନୂଆ ଆଲଟମେଣ୍ଟ ଆସିବ ଘରର, ସେ ସମୟରେ ଆମେ ତାକୁ ଫିଲ୍ଡ ଇନକ୍ୱାରି କରିବୁ। ଆମର ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ଦ୍ୱାରା ଆମେ ତାକୁ ପରୀକ୍ଷା କରିବୁ ଯେ ସେ ପ୍ରକୃତରେ ଘର ପାଇବାକୁ ଯୋଗ୍ୟ କି ନାହିଁ। ଯଦି ଘର ପାଇବାକୁ ସେ ଯୋଗ୍ୟ ବିବେଚିତ ହେବେ ଆମେ ତାଙ୍କୁ ନିଶ୍ଚିତ ଘରଟେ ଦେବୁ। ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ଆଜି ନିରଞ୍ଜନଙ୍କ ପରିବାର ସେଥିରୁ ବଞ୍ଚିତ। କେବେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ମିଳୁଛି ତାକୁ ଅପେକ୍ଷା। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।